ସର୍ବପ୍ରଥମ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ ଦେବି ଯେ ସେ ଏଇଭଳି ପଦକ୍ଷେପ ନେଲେ। ପଦକ୍ଷେପ କାହିଁକି ନେଲେ? କ୍ୟାମ୍ପସ୍ର ଯେତେବେଳେ ଇଲେକ୍ସନ୍ ହୁଏ ଆମେ ବିଭିନ୍ନ ଷ୍ଟୁଡେଣ୍ଟମାନଙ୍କ ଭିତରେ କ୍ଲାସ୍ ଦେଖୁ, ଅଘଟଣ ଘଟେ, ଗୋଟେ ପଢ଼ାପଢ଼ିରେ ତାଙ୍କୁ ଡିଷ୍ଟର୍ବ ହୁଏ। ଲଗାତାର 3 ମାସ ଧରିକରି କ୍ୟାମ୍ପସ୍ ଇଲେକ୍ସନ୍ ପାଇଁ ସେମାନେ ଲାଗି ରୁହନ୍ତି, ପାଠ ପଢ଼ିପାରନ୍ତିନି। ତେଣୁ ଇଏ ଗୋଟେ ବିରାଟ ବଡ଼ ପଦକ୍ଷେପ ମୁଖ୍ୟମନ୍ତ୍ରୀ ନେଇଛନ୍ତି ଯେ ଡାଇରେକ୍ଟ ସିଲେକ୍ସନ୍ରେ କ୍ୟାମ୍ପସ୍ କମିଟି ଗୁଡ଼ିକ ତିଆରି କରିବ କରାଯିବ ଏବଂ ସେ କ୍ୟାମ୍ପସ୍କୁ ପରିଚାଳନା ଏଇ କମିଟି କରିବେ। ତେଣୁ ଆଜି ଏଠି ଯେଉଁ ପିଲାମାନେ ଆସୁଛନ୍ତି ତାଙ୍କ ଉଦ୍ଦେଶ୍ୟ ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାରେ କି ଆଜି କ୍ୟାମ୍ପସ୍କୁ ପଲିଟିକାଲି ଫ୍ରି କରିଦେଲେ। ସେଠି କୌଣସି ଦଳ ଯାଇ କ୍ୟାମ୍ପେନ୍ କରିବନି ଏବଂ ପିଲାଙ୍କ ଭିତରେ କୌଣସି ପ୍ରକାର ବିଶୃଙ୍ଖଳ ହେବ ନାହିଁ। ସବୁ ଦଳ ନୁହେଁ, ଏଇଟା ଗୋଟେ ସିଲେକ୍ସନ୍ ପ୍ରୋସେସ୍ରେ ହେଇଛି। ସିଲେକ୍ସନ୍ ପ୍ରୋସେସ୍ ଯେତେବେଳେ ହୁଏ ସେ ଏଠି କିଏ କ୍ୟାମ୍ପେନ୍ କରିକି ଜିତିନାହାନ୍ତି, ମେରିଟ୍ ଉପରେ ଚୁଜ୍ କରାଯାଉଛି ଯିଏକି କ୍ୟାମ୍ପସ୍କୁ ପରିଚାଳନା କରିପାରିବେ। ତେଣୁ ଏଠି ଆଉ କ୍ଲାସ୍ ହେବନି, ଆଉ କ୍ଲାସ୍ ହେବା ଉଚିତ ନୁହଁ, ସେଇ ଉଦ୍ଦେଶ୍ୟ ନେଇକି ତ ଏଇଟା କରାଯାଇଛି। ତେଣୁ ଆଶା କରୁଛି କି ଏଇ ଯେଉଁ ପଦକ୍ଷେପ ମୁଖ୍ୟମନ୍ତ୍ରୀ ନେଇଛନ୍ତି ଆମର କ୍ୟାମ୍ପସ୍ରେ ପିସ୍ ରହିବ, କ୍ୟାମ୍ପସ୍ ପଲିଟିସାଇଜ୍ ହେବ ନାହିଁ, କ୍ୟାମ୍ପସ୍ରେ କୌଣସି ପ୍ରକାର ଷ୍ଟୁଡେଣ୍ଟଙ୍କ ଭିତରେ ହିଂସା ନ ହେଉ ଏବଂ ପାଠପଢ଼ା ଡିଷ୍ଟର୍ବ ନ ହେଉ। ଇଲେକ୍ସନ୍ ହେଲାବେଳେ ସମସ୍ତେ ଜାଣିଛନ୍ତି କେଉଁ ପ୍ରକାର ଆଟ୍ମୋସ୍ଫିୟର୍ ରହୁଥିଲା କ୍ୟାମ୍ପସ୍ରେ, ଗୋଟାଏ ମାନେ ଗୋଟାଏ ପରସ୍ପର ଭିତରେ ଇଏ ସେଇଠିକାର, ଇଏ ଏଠିକାର, ସିଏ ସେଠିକାର 3-4 ଫାଙ୍କରେ କ୍ୟାମ୍ପେନ୍ କରିବେ ଏବଂ 3 ମାସ ଧରିକରି କ୍ୟାମ୍ପସ୍ର ଆଟ୍ମୋସ୍ଫିୟର୍ ଯେଉଁଟା ପାଠ ପଢ଼ିବା ପାଇଁ ତିଆରି ହେଇଛି ସେଇଟା ଉଲ୍ଲଂଘନ ହେଉଛି। ରାଜନୀତିର ଛାତ୍ରମାନଙ୍କ ସବୁ ସ୍ତରରେ ଅଛି, ଛାତ୍ରରୁ ଯାଇକରି ମୁଖ୍ୟମନ୍ତ୍ରୀ ମଧ୍ୟ ହେଉଛନ୍ତି। ତେଣୁ ଇଏ କେଉଁ ପ୍ରକାର ପ୍ରଶ୍ନ ମୁଁ ବୁଝିପାରୁନି। ଆଉ ଆଉ ରାଜନୀତି ବା ବାତାବରଣ ଖରାପର ପ୍ରଶ୍ନ କେଉଁଠି ଉଠିଲା?